ବାପ ମାଆକୁ ଛାଡ଼ିଦେଲେ ଆଉ ସମସ୍ତେ ତମକୁ ପର କରିଦେବେ। ତମେ ଯେତେବେଳେ ଯାଏଁ ପଇସା କମାଉଛ, ତମ ପାଖରେ ସମସ୍ତେ ଅଛନ୍ତି ସେତେବେଳେ। ହେଇନାହାନ୍ତି ଏବେ? ନାଇଁ, ଏବେ ବି ଧନୀ ହେଇନି, ଆଉ ବଡ଼ ଲୋକ ହେଇନି। ଧନୀ ହେଇନି, ବଡ଼ ଲୋକ ବି ହେଇନି। ତ ହାପି ଭାଇ, ତମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିବ। ଖୁସିରେ ରହିବା ପାଇଁ ମଣିଷ ପାଖରେ ଟଙ୍କା ରହିବା ଜରୁରୀ ନା ସମ୍ପର୍କ ଥିବା ଜରୁରୀ? ଟଙ୍କା ତ ଅଳ୍ପ ବୟସ ଦରକାର। ଯେଉଁ କୁହନ୍ତିନି କ'ଣ, ଆବେ ପଶୁ ଯାବେ ପଶୁ। ପଇସା ଟିକେ ଅଧେ ଦରକାର, କିନ୍ତୁ ସମ୍ପର୍କଟା ଭଲ ରହିବା ଦରକାର। ତା ମାନେ ନୁହେଁ ଯେ ଟଙ୍କା ନଥିଲେ ତୁମେ ସବୁ କିଛି କରିପାରିବ। କିଛି କରିପାରିବନି। ଆଜିକାଲି ଦୁନିଆ ହେଲା ଟଙ୍କା। ଟଙ୍କା ଯଦି ନଥିବ, ତୁମେ କିଛି ବି କରିପାରିବନି। ଆଉ ସମ୍ପର୍କ ମାନେ ଆଜିକାଲି ଦୁନିଆରେ ବେଶୀ ଜାଗାରେ ଦେଖାହେଉଛି, ଯଦି ପଇସା ନାହିଁ ତୁମ ପାଖରେ, କେହି ସମ୍ପର୍କରେ ହିଁ ମାନେ କେହି, ତମ ବାପ ମାଆକୁ ଛାଡ଼ିଦେଲେ ଆଉ ସମସ୍ତେ ତମକୁ ପର କରିଦେବେ। ତମେ ଯେତେବେଳେ ଯାଏଁ ପଇସା କମାଉଛ, ତମ ପାଖରେ ସମସ୍ତେ ଅଛନ୍ତି। ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଭାଇ ଭାଉଜ, ଝିଆରୀ ପୁତୁରା, ମାମୁଁ ଭଣଜା, ସମସ୍ତେ ତମକୁ ପଚାରିବେ। ଯେତେବେଳେ ପଇସା ନଥିବ, ମୁଁ ମୋ ଆଖି ସାମ୍ନାରେ ଦେଖିଛି। ମୋ ମୋ ନିଜ କଥା କହୁଛି, କାହା କଥା ଉଦାହରଣ ଦେଉନି। ମୋ ନିଜ କଥା ମୁଁ ଉଦାହରଣ ଦେଉଛି। ଯେତେବେଳେ ମୁଁ 3035 ଟଙ୍କା ଦରମା ପାଉଥିଲି, ଗୋଟେ ପ୍ରକାରେ ମାନେ ସମସ୍ତେ, ମୁଁ ଯେତେବେଳେ କମ୍ପାନୀରେ ଛୋଟିଆ ମୋଟିଆ ଚାକିରି କରୁଥିଲି, ତ ସମସ୍ତେ "ହଁ, କ'ଣ କରୁଛୁ ମ?" ଇଏ ସିଏ ଭଲ। ଯେତେବେଳେ ଆଉ ଟିକେ ଅଧିକା ପାଇଲି, 10-12 ହଜାର ଟଙ୍କା, ଟିକେ ଟିକେ ଗୋଟା ଦୁଇଟା ସାଙ୍ଗ ମୁଁ ଜାଣିପାରିଲି ଏମାନେ ବୁଲୁଛନ୍ତି। କାରଣ ମୁଁ ବହୁତ ଗରିବ ପରିବାରର ପିଲା, ଏବେ ବି ଗରିବ ଅଛି। ମାନେ ଏବେ ବି ଧନୀ ହେଇନି। ଧନୀ ଯେତେବେଳେ ହେଇନାହାନ୍ତି ଏବେ? ନାଇଁ, ଏବେ ବି ଧନୀ ହେଇନି, ଆଉ ବଡ଼ ଲୋକ ହେଇନି। ଧନୀ ହେଇନି, ବଡ଼ ଲୋକ ବି ହେଇନି। ଯେତେବେଳେ ଆଉ ଟିକେ ଅଧିକା ଅଧିକା ପଇସା ହେଲା, ଏବେ ହେରା କୁଆଡ଼ୁ କୁଆଡ଼ୁ ସମ୍ପର୍କ ଯୋଡ଼ି ହେଇଯାଉଛନ୍ତି। ମାନେ କ'ଣ, ମାନେ ମୋ ହିସାବରେ ମୁଁ ସେଇ ଲୋକ, ମୋ ବୋଉକୁ କୁହେ, ଏଇଟା ସତ୍ୟ ଘଟଣା, ରୋଡ଼ ଉପରେ ବଇଛି, ମୋ ବୋଉକୁ କୁହେ, ମୁଁ କହିବି, "ବୋଉ ଦେଖେ, ଆଗରୁ ଯେତେବେଳେ ଆମେ ମାନେ ଛୋଟ ଛୋଟ ଥିଲୁ, ଆମ ଘରକୁ ଧର ଗାଁରେ କିଏ ମରିଗଲେ କି ବାହାଘର କାହାର ହେଲେ, ଆମ ସେ ଏରିଆ ଭିତରେ କେହି ମାନେ ଗୋଟେ କାର୍ଡ଼ ଆସିକି ଦେଉନଥିଲେ। ଏବେ ମୋତେ ଗୋଟା, ମୋ ଭାଇକି ଗୋଟା, ଆମ ଟିମ୍ କି ଗୋଟା ବାହାଘର କାର୍ଡ଼ ଦେଉଛନ୍ତି। ମାନେ କ'ଣ, ଏମାନେ ଯିବେ ବେଲିଆ, କିନ୍ତୁ ମୁଁ ଯିବିନି କି ଯାଏନି। ସେତିକି ସମ୍ପର୍କ ଯାହା ସାଙ୍ଗରେ ଥବ, ତା ଘରକୁ ଯିବି। ସେ ନ ଡାକୁ, ସେ ଗରିବ ହେଇଥାଉ, ନ ଡାକିବ ନୁହେଁ, ଡାକିଥବ, ସେ ଗୋଟିଏ ଥର କହିଲେ ବି ମୁଁ ଯିବି। ବୁଝିପାରୁଛ କି ନାହିଁ? ତେଣୁକରି ସମସ୍ତଙ୍କ ପାଖରେ ପଇସାର ହୁକୁମାଜି ଚାଲେନି। କାହା ପାଖରେ ଅଧିକା ପଇସା ଥବ, ମୁଁ ଯାଇ ତାକୁ ନମସ୍କାର ହେବି, ସେଇଟା ବି ହେଇପାରିବନି। ମୁଁ ଅଧିକା ବଡ଼ଲୋକିଆ ଲୋକ ଦେଖିଲେ ତାଙ୍କ ପାଖରୁ ଦୂରେଇ ଆସେ। "ହେ, ଲୋକଟା ବହୁତ ଧନୀ ଲୋକଟା, ସେ ଲୋକ ମୋତେ ଯେତେ ଭଲ ପାଉ, ମୁଁ ତା ସାଙ୍ଗରେ ମିଶିବିନି।" ଏଇଟା ମୋର ଛୋଟବେଳୁ ଆଦତ ସେଇଆ। ବୁଝିପାରିଲେ କି ନାହିଁ? ଖାଲି ଜଣଙ୍କ ପାଖରେ ପଇସା, ଆଉ ଗୋଟେ ଗୋଟେ ଲୋକଙ୍କ ନେଚର ହେଉଛି, ଜଣଙ୍କ ପାଖରେ, ତମ ପାଖରେ ଅଧିକା ପଇସା ଅଛି, ତମ ପାଖରେ ଯାଇ ମୂଳେଇ ଚୁଳେଇ ପଶିବେ। ସେ ଚିନ୍ତାଧାରାରେ ମୋର ବି ନୁହେଁ। ମୋ ପାଖରେ ପଇସା ନଥାଉ, ମୁଁ ଷଣ୍ଢ ଭଳିଆ ଭାଇ ଖାଇବିନି, ଉପାସ ରହିଯିବି, କାଠାରୁ ଉଦ୍ଧାର କରିବିନି, ଧାର କରିବିନି। କିନ୍ତୁ ରୋଗ ହେଲେ ଖର୍ଚ୍ଚ କରିବାକୁ ପଡ଼ିବ, ତେଣୁକରି ପଇସା ଦରକାର। ତେଣୁକରି ପଇସା ତମ ପାଖରେ ନିତ୍ୟାନ୍ତ ଦରକାର, କିନ୍ତୁ କିଛି ସମ୍ପର୍କ ସେଇଟା ବି ଦରକାର। ତେଣୁକରି ଦୁଇଟାଙ୍କୁ ପରିପୂରକ। ପଇସା ଦରକାର, ସମ୍ପର୍କ ଦରକାର। କିନ୍ତୁ ସୁସମ୍ପର୍କ ଥିଲେ ତମକୁ ଭାତ କେଉଁଠି ମିଳିବ? ଯଦି ସତରେ ଥବ, ତମକୁ ଗୋଟେ ଭାତ କେଉଁଠି ମିଳିବ? ମୁଁ ଆଜ୍ଞା ଆଖି ବୁଲେଇ ଫୋନ୍ କରିଦେବି, 2-3 ଲକ୍ଷ ଟଙ୍କା ଉଧାରି କରିଦେବି ଲୋକଙ୍କ ଠାରୁ ଫୋନ୍ କରିକି। କିନ୍ତୁ ସେ ସମୟ କେବେ ଆସିନି। ଭଗବାନ କରନ୍ତୁ ସେମିତି ନ ହଉ, ମୁଁ କାହା ପାଖରେ ହାତ ନ ପତାଏ। କିନ୍ତୁ ପଇସା ଆଉ ସମ୍ପର୍କ ଦୁଇ ଜଣଙ୍କୁ ଦୁଇ ଜଣ ଦରକାର, ନହେଲେ ହବନି। କିନ୍ତୁ ବେଶୀ ପଇସା ହେଲେ ଅସୁବିଧା, ଆଉ ବେଶୀ ସମ୍ପର୍କ ହେଲେ ବି ଅସୁବିଧା, ଯାହା ସାଙ୍ଗରେ ବି ହଉ। ଆଉ ଗୋଟେ ଛୋଟ ପ୍ରଶ୍ନ। ତମେ ଯୋଉ କହିଲ କି ପଇସା ବିନା ବାପା ମା ମାନେ ଖୁସି ରହିବେ କି ପଚାରିବେ, ଅନ୍ୟମାନେ କେହି କେହି ପଚାରିବେ କେହି ମୁଁ ଜାଣିବାରେ ତ ଆଜିକାଲି ଦୁନିଆରେ 20 ବର୍ଷ କି 22 ବର୍ଷ ହେଇଗଲେ ଗୋଟେ ପୁଅକୁ, ସିଏ ଯଦି ରୋଜଗାର ନ କଲା, ସେ ବାପା ମା କ'ଣ ତା ଅଳି ଅର୍ଦ୍ଦଳି ସହିବେ? ସହୁଛନ୍ତି। ମାନେ ଯଦି ତମେ ଯଦି ଆଉ ଏମିତି କଲେ କେମିତି ହବ? ଯଦି ବାପା ମା ତମକୁ ବଡ଼ କଲେ, ବାପାକୁ ଆସି 60-70 ବର୍ଷ ହେଲା, ତମେ 20-22 ବର୍ଷର ରୋଜଗାରକ୍ଷମ ହେଲ, କୌଣସି ପଟେ ହଉ, ପାଠ ନ ପଢ଼ିଥା, ତମେ ଯାଇ କେଉଁଠି ମୂଲ ନାଗି ଦୁଇ ପଇସା ଯଦି ବାପା ମାଆଙ୍କୁ ନ ଚଳେଇ ପାଇଲ, ତାହେଲେ ତମେ ଆଉ କ'ଣ ବାପା ମାଆଙ୍କ ପିଲା ଛୁଆ ହେଇକି ଲାଭ କ'ଣ? ଆଉ ତମ ବାପା ମା ଭଲ ପାଇକି ଆଉ କ'ଣ ଜନ୍ମ କରିକି ଆଉ ତାଙ୍କର କ'ଣ ଲାଭ ରହିଲା କ'ଣ? ତେଣୁକରି ମାନେ ବାପା ମା କହିବେନି, ବାପା ମା ଆମ ଭଲ ପାଇଁକା କୁହନ୍ତି। ଏବେ ଯାକେ ମୁଁ ଯେବେ ବି ଭିଡ଼ିଓ କରୁଥିଲି, ଆଉ ଗୋଟେ ବି ଛୋଟିଆ କଥା କହିଦେଉଛି, ଏ କଥା ସମସ୍ତଙ୍କୁ କୁହେ, ଆଜି ବୋଧେ ପ୍ରଥମ ଥର ଭିଡ଼ିଓରେ କହୁଛି। ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ କଲି, ହେଲା, ଏଇଟା ଗୋଟେ ସତ୍ୟ ଘଟଣା, ରୋଡ଼ ଉପରେ ଠିଆ ହେଇ ସତ୍ୟ ଘଟଣା। ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ କଲି, ମାନେ ଆମ ଗାଁ, ମୋ ବନ୍ଧୁବାନ୍ଧବ ସମସ୍ତେ, ମାନେ ଆମର ନିଜର ମୋ ବେପାର, ମୁଁ ନିଜେ କମ୍ପାନୀ ଫମ୍ପାନୀରେ ଥିଲି। ମୁଁ ଯେତେବେଳେ ରହିଲି ଘରେ, ମୁଁ ଯେତେବେଳେ ଯିବି, ସକାଳୁ ଉଠିବି, ଆଗ ଭିଡ଼ିଓ କରିବାକୁ ପଡ଼ିବ। ଟଙ୍କାଟା ଭିଡ଼ିଓରେ ମିଳୁନଥିଲା। ଆମ ଗାଁ ଛୁଆ ବଇଥିବେ, ମତେ କହିବେ, "ହେ ହାପି ଦାଦା ପାଗଳ ଆଇଲାଣି, ଚାଲ ପଳେଇବା।" ହଉ, ଦୌଡ଼ା ଦୌଡ଼ି ହେଇ ପଳେଇ। କାଳେ କହିବ ଭିଡ଼ିଓ କରିବାକୁ, ମୋବାଇଲ ଧରିବାକୁ, କାଳେ କ'ଣ ପଚାରିବ, ନହେଲେ ନାଇଁ କହିବ କାହାକୁ ଦୌଡ଼, ଚାଲ ପାଗଳଟା ଆଇଲାଣି, ପଳେଇବି। ମୋ ବୋଉ ସକାଳୁ ଉଠିବ, ଆଗ ଶୋଧିବ। ଭାଇ ମୋତେ କିଛି କୁହେନି। ସମସ୍ତେ କହିବେ, ହେ ଆମ ଘର ଘରର ଖୁଡ଼ି ହରିଆ, ମୋ ବୋଉ କହିବ, "ଗଲା, ଅମଣିଷ ହେଇଗଲା।" ହେଇ ଦୋକାନକୁ ଯାଉନି, ଭାଇ କଳ ଚଲଉଥିବ, ଦୋକାନ ଆଡ଼େ ବନ୍ଦ ଥିବ। ଚାରିଟା ଲୋକ ଫେରିକି ଅନ୍ୟ ଦୋକାନକୁ ଯାଉଥିବେ। ବୁଝିପାରିଲେ କି ନାହିଁ? ସେତେବେଳେ ସେଇଠୁ ମାନେ ବୋଉ ବିଗୁଡ଼ୁଛି, ଭାଇ ବିଗୁଡ଼ୁଛି, ସମସ୍ତେ ବିଗୁଡ଼ୁଛନ୍ତି ଯେ ଇଏ ବେକାରୀ ହେଇଗଲା, ଆଉ କିଛି କାମ ଧନ୍ଦା କରୁନି। କିନ୍ତୁ ଏବେ ଦେଖ, ସେଇ ଭିଡ଼ିଓ କରୁଛି, ସେଇ ସମୟ ଅଛି ନା ବୋଉ ଏବେ କହୁଛି ତୁ ଯା ନା, ନା ଭାଇ କହୁଛି ତୁ ଯା। ଯେତେବେଳେ ତମ ସକ୍ସେସ୍ ହେଇଯିବ, ସମସ୍ତେ ଅଟୋମେଟିକ୍ ତମକୁ କିଛି ଆଉ କହିବେନି। ହଁ, ଯାହା କରୁଛି କରୁଛି, ଚଳିବ ଆଉ, ପଇସା ତ ରୋଜଗାର କରୁଛି ଆଉ। ବୁଝିପାରିଲେ କି ନାହିଁ? ପଇସା ସବୁବେଳେ ହିଁ ଦରକାର। ଦରକାର ନୁହେଁ କିଏ କହିଲା ଦରକାର ନୁହେଁ? ପଇସା ସବୁବେଳେ ଦରକାର, ଭଲ ସୁସମ୍ପର୍କ ବି ଦରକାର। ଏଇଟା ହିଁ ସତ୍ୟ। କିନ୍ତୁ ଅଧିକାଟା ହେବା ଭଲ ନୁହେଁ, ଅଧିକା ସମ୍ପର୍କ ହେବା ଭଲ ନୁହେଁ, ଅଧିକା ପଇସା ହେବା ବି ଭଲ ନୁହେଁ। ତ ରଖୁଛି। ହାପି ଭାଇଙ୍କ ଶୁଣିଲେ, ସିଏ ଯାହା କହିଲେ କି ସମ୍ପର୍କ ଆଉ ପଇସା ଭିତରେ କ'ଣ ତାର ପରିପୂରକ ରହିଛି। ତ ଆପଣମାନେ କମେଣ୍ଟ କରିବେ ପ୍ଲିଜ୍ କି ଆପଣଙ୍କ ମତରେ ସମ୍ପର୍କ ବଡ଼ ନା ପଇସା ବଡ଼। ରହୁଛି ଆଜ୍ଞା।